ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏହି ଆଲୋକର ପର୍ବ ଦୀପାବଳିରେ। କାରଣ ଶ୍ରୀକ୍ଷେତ୍ରକୁ ଆସିବେ, ପୟାଶ୍ରାଦ୍ଧ ଦେବେ, ବଡ଼ ବଡ଼ୁଆ ଡାକିବେ ଏବଂ ପିତୃପୁରୁଷଙ୍କୁ ଆଜି ମେଲାଣି ଦେବେ। ସେଥିପାଇଁ ତ ଶ୍ରୀକ୍ଷେତ୍ରରେ ଭିଡ଼, ଉତ୍କଳୀୟ ପରମ୍ପରା ଇଏ। ଆପଣଙ୍କୁ ପୁରା ଦୃଶ୍ୟ ଆମେ ଟିକେ ଦେଖିବାକୁ ଚାହିଁବୁ। ଆମେ ହେଉଛୁ ଶ୍ରୀମନ୍ଦିର ନିକଟରେ, ପାଖାପାଖି ଚାରୋଟି ଜାଗାରେ ପ୍ରଶାସନ ତରଫରୁ ବଡ଼ ବଡ଼ୁଆ ଡାକିବା ପାଇଁ ଚାରୋଟି ଜାଗାରେ ବ୍ୟବସ୍ଥା କରାହେଇଛି। ଏବଂ ଆପଣ ଯଦି ନିବେଦିତା ଗହଳି ଦେଖିବେ, ପାଖାପାଖି ଭୋର 4 ରାତିରୁ ଏ ଗହଳି ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ପୟାଶ୍ରାଦ୍ଧ ଦେଇଛନ୍ତି, ତା ସହିତ ବଡ଼ ବଡ଼ ଡାକିଛନ୍ତି। ଏବଂ ଯେଉଁ ଆଧ୍ୟାତ୍ମିକ ଶବ୍ଦ ରହିଛି ନିବେଦିତା, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ ଗଡ଼ଉଥାଅ। ଏଇ ଯେଉଁ ଆଧ୍ୟାତ୍ମିକ ଶବ୍ଦ ରହିଛି, ଏଇ ଆଧ୍ୟାତ୍ମିକ ଶବ୍ଦରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଗୁଞ୍ଜରିତ ହେଉଛି। କାହିଁକିନା ଆପଣ ଜାଣିଛନ୍ତି, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ପିତୃପୁରୁଷଙ୍କୁ ଆବାହନ କରାଯାଇଥିଲା ଏବଂ ଆଜି ପିତୃପୁରୁଷଙ୍କୁ ମେଲାଣି ଦିଆଯାଉଛି ଦୀପ ଦେଖେଇ ବା କାଉଁରିଆ କାଠି ଦେଖେଇ। ଏବଂ ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ପାଳନ କରାଯିବ, ସାଗର ନାରାୟଣ ବିଜେ ମଧ୍ୟ ନୀତି କରାଯିବ, ଯେହେତୁ ଅମାବାସ୍ୟା ଯୁକ୍ତ ରହୁଛି, ଚତୁର୍ଦ୍ଦଶୀ ଯୁକ୍ତ ରହୁଛି ଏବଂ ଆସନ୍ତାକାଲି ଉଦୟ ପର୍ବ ମଧ୍ୟ ରହୁଛି, ସେଥିପାଇଁ ଶ୍ରୀମନ୍ଦିରରେ ଆସନ୍ତାକାଲି ସାଗର ନାରାୟଣ ବିଜେ କରାଯିବ। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆଜି ବଡ଼ ପବିତ୍ର ଦିନ, ଆଜି ମନ ବହୁତ ଖୁସି ଆପଣଙ୍କର ଆମେ ଦେଖୁଛୁ। ଶ୍ରୀକ୍ଷେତ୍ରରେ ପାଦ ପଡ଼ିଲା, ବଡ଼ ବଡ଼ୁଆ ଡାକିଲେ, କେମିତି ଥିଲା ସକାଳୁ ସକାଳୁ, କିଭଳି ଭାବେ କାର୍ଯ୍ୟ ସମ୍ପନ୍ନ କଲେ? ଆଜି ବହୁତ ଖୁସିରେ ଆସି ଦୂରବାଟରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ବଡ଼ ବଡ଼ୁଆ ଶ୍ରାଦ୍ଧ ପକାଇ ବହୁତ ଆନନ୍ଦ ଲାଗୁଛି। ତ ଜାଣିବାକୁ ଚାହିଁବେ, ବଡ଼ ବଡ଼ୁଆ ହୋ, ଯେଉଁ ଆଧ୍ୟାତ୍ମିକ ଶବ୍ଦ, ଏ ଶବ୍ଦଟି ଟିକେ କୁହନ୍ତୁ ତ। ଏ ଶବ୍ଦଟି ବହୁତ ହୃଦୟସ୍ପର୍ଶୀ, ବଡ଼ ବଡ଼ିଆ ହୋ, ଅନ୍ଧାର ଆସ, ଆଲୁଏ ଯାଅ, 22 ପାହାଚ ବସି ମହାପ୍ରସାଦ ଖାଇ ଗଡ଼ ଗଡ଼ଉ ଥାଅ, ଗଙ୍ଗା ଯାଅ, ଗୋଦାବରୀ ଯାଅ, ନର୍ମଦା ଯାଅ, ମୋ ପରିବାରକୁ କୃପା ଦୃଷ୍ଟିରେ କୃଷ୍ଣ ପ୍ରତିପଦା ଦିନ ଆପଣ ଆବାହନ କରିଥିଲେ ପିତୃପୁରୁଷଙ୍କୁ, ଆଜି ବିଦାୟ ଦେଉଛନ୍ତି, ବିଦାୟ ଦେଉଛୁ। ଏଇ ମୁହୂର୍ତ୍ତରେ ଆମକୁ ଅତି ଆନନ୍ଦ ଲାଗୁଛି, ଆନନ୍ଦର ବିଭୋର ହେଇଯାଉଛି। ନିବେଦିତା, ଇଏ ଭକ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ପୁନର୍ବାର ଦୃଶ୍ୟ ଦେଖିବାକୁ ଚାହିଁ, ପୁରା ଅଗ୍ନିଶମ ବିଭାଗ ଦ୍ୱାରା ପୁରା ଏଠାରେ ଯେଉଁଭଳି ଭାବରେ ବ୍ୟାପକ ଫାୟାର ବ୍ରିଗେଡ୍ ଟିମ୍ ରହିଛନ୍ତି, ସେମାନେ ଯୁଦ୍ଧକାଳୀନ ଭିତରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ବଡ଼ୁଆ ଡାକୁଛନ୍ତି, ସେମାନେ ବଡ଼ ବଡ଼ୁଆ ଡାକି ସାରିବା ପରେ ପାଣି ଛିଞ୍ଚନ କରିକି ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ କରୁଛନ୍ତି। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଆଧ୍ୟାତ୍ମିକ ପରିବେଶ ରହିଛି ଶ୍ରୀକ୍ଷେତ୍ରରେ। ଏଇ ଦିନକୁ ନିବେଦିତା ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ଶ୍ରୀକ୍ଷେତ୍ରକୁ ଆସିବୁ, ପବିତ୍ର ଦୀପାବଳି ଅମାବାସ୍ୟା ପଡ଼ିବ, ଆମେ ବଡ଼ ବଡ଼ୁଆ ଡାକିବୁ। ଏଇ ଯେଉଁ କାଉଁରିଆ କାଠି ଆପଣ ଦେଖୁଛନ୍ତି, ଏ କାଉଁରିଆ କାଠିକୁ ଅନେକ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଶ୍ରୀକ୍ଷେତ୍ର ଆସୁଛନ୍ତି, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ କାଉଁରିଆ କାଠି। ମୁଁ ଟିକେ ଦୃଶ୍ୟ ଦେଖାଇଦେବାକୁ ଚାହିଁବି, ପରିବେଶ ତ ନିବେଦିତା ପୁରା ନିଆରା ରହିଛି। ଆପଣ ଦେଖନ୍ତୁ, ଯେଉଁ ଶ୍ରୀମନ୍ଦିର ନିକଟରେ ଯେଉଁ ବ୍ୟବସ୍ଥା କରାଯାଇଛି, 4 ସ୍ଥାନ ଚିହ୍ନଟ କରାଯାଇଛି, ସେହି 4 ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ବଡ଼ ବଡ଼ୁଆ ଡାକୁଛନ୍ତି ଏବଂ ପିତୃପୁରୁଷଙ୍କୁ ଆଜି ମେଲାଣି ଦେଉଛନ୍ତି, ବିଦାୟ ଦେଉଛନ୍ତି। ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଏବଂ ବଡ଼ କଥା ହେଉଛି, ନିୟମ କହୁଛି ନିବେଦିତା, ସୂର୍ଯ୍ୟ ଅସ୍ତ ହେବା ପରେ ବଡ଼ ବଡ଼ୁଆ ଡକା ହେବା କଥା, କିନ୍ତୁ ଯେହେତୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ସେମାନଙ୍କ ପାଇଁ ଏ ବିଧି ବ୍ୟବସ୍ଥା କରାଯାଇଛି। ସେମାନେ ସକାଳୁ ସକାଳୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ବଡ଼ ବଡ଼ୁଆ ଡାକୁଛନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିବେ, ସନ୍ଧ୍ୟାବେଳେ ମଧ୍ୟ ଆମେ ଦେଖିବୁ କିଭଳି ଭାବରେ ବ୍ୟାପକ ମାତ୍ରାରେ ଭିଡ଼ ଜମିବ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ନିଜ ଇଚ୍ଛାରେ ପଳେଇ ଆସିଛନ୍ତି ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରରେ ପାଦ ପକାଇ ବଡ଼ ବଡ଼ୁଆ ଡାକୁଛନ୍ତି। ନିଶ୍ଚିତ ପୁରା ଆଧ୍ୟାତ୍ମିକ ପରିବେଶ ରହିଛି। ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ, 4 ଜାଗାରେ ପ୍ରଶାସନ ତରଫରୁ ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ପୁରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ। ଏଠି ବି ଜଣେ ଭକ୍ତ ଅଛନ୍ତି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ, କିନ୍ତୁ ସମସ୍ତେ ଆଜି ପିତୃପୁରୁଷଙ୍କୁ ମେଲାଣି ଦେଉଛନ୍ତି ଏବଂ ଆମେ ଟିକେ ଚେଷ୍ଟା କରିବା। ନିବେଦିତା, ଆଧ୍ୟାତ୍ମିକ ଶବ୍ଦ ଆଉ ଥରେ ଟିକେ ଆମ ଦର୍ଶକମାନଙ୍କୁ ଶୁଣେଇବା। ଅନ୍ଧାର ଆସି ଉଜ୍ଜଳ ଆସି କ'ଣ କହିବା, ଏଇ ଦିନକୁ ଅପେକ୍ଷା କରିଥିଲେ, ପିତୃପୁରୁଷଙ୍କୁ ଆଜି ବିଦାୟ ଦେଉଛନ୍ତି, କ'ଣ କରିବା, ଏମିତି ଆଉ କିଛି ପୂଜା କରିବାକୁ ଆସିଛୁ ଆଉ। ବଡ଼ ବଡ଼ ଡାକୁଛନ୍ତି? ହଁ ନିଶ୍ଚିତ ମାଉସୀ, ବଡ଼ ବଡ଼ ଡାକି ସାରିଲେଣି? ନା ଡାକିନୁ, ଡାକିବେନି। ଏଇ ଶ୍ରୀକ୍ଷେତ୍ରକୁ ଆସିବାର କିଭଳି ଭାବେ ସୌଭାଗ୍ୟ ଭାବୁଛନ୍ତି? କାରଣ ଆଜି ତ ଫାଷ୍ଟ ପ୍ରଥମ ଥର ପାଇଁ ଆସୁଛନ୍ତି, କେମିତି ଲାଗୁଛି? ବଢ଼ିଆ ମଜା ଲାଗୁଛି। ଏପଟେ ଟିକେ ପୟାଶ୍ରାଦ୍ଧର ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବି ନିବେଦିତା। ଦେଖନ୍ତୁ, ଆମେ ମଧ୍ୟ ଭାଇନାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କ'ଣ ଏ ବିଧି ବ୍ୟବସ୍ଥା ପୟାଶ୍ରାଦ୍ଧର? ଆଜ୍ଞା, ଇଏ ବର୍ଷରେ ଥରେ ବଡ଼ ବଡ଼ୁଆକୁ ପୟା ଡକାଯାଏ, ଦୀପଦାନ କରାଯାଏ,
पया श्राद्ध भी दिया जाए आज्ञा बहुत भक्त भी ये आसिया काठे कौन कौन सब रोचे जो सामग्री कौन कौन सब रोचे रोचे आज्ञा कुश रोचे आज्ञा जो घी रोचे आज्ञा जो आम बंधा हो बेढ़ुआटे सी भी रोचे आज इत्यादि रही आम आलोकर पर्व दीपावली आज आलुअर आलोक समस्त बड़ बड़िया आज विदाय दिजा अंधार जदि आपण को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।